ମୋଦିଙ୍କ ଗ୍ୟାରେଣ୍ଟିରେ ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଓଡ଼ିଶାରେ ସୁଭଦ୍ରାର ଶୁଭ ଆରମ୍ଭ କଲେ ପିଏମ୍ ମୋଦି ସରକାର। ଯେଉଁମାନଙ୍କର ଆକାଉଣ୍ଟରେ ସରକାର ଟେଷ୍ଟିଂ ପାଇଁ ଟଙ୍କାଟେ ପଠାଇଥିଲେ ସେମାନଙ୍କ ଆକାଉଣ୍ଟରେ ଏବେ 5,000 ଟଙ୍କା ପଡ଼ିଯାଇଛି। ଆଉ ଯେଉଁମାନେ ଅନଲାଇନ୍ କରିଥିଲେ ତାଙ୍କ ପାଖରେ ଯଦି ଟେଷ୍ଟିଂ ପାଇଁ ଟଙ୍କାଟେ ଯାଇନାହିଁ ତ ସେମାନେ ଅନଲାଇନ୍ ସେଣ୍ଟରକୁ ଯାଇକରି କ'ଣ ଭୁଲ ଅଛି କି କ'ଣ ଠିକ୍ ଅଛି ପଚାରି ପାରିବେ। ଆଉ ମୋଦିଙ୍କ ଗ୍ୟାରେଣ୍ଟିରେ କହିଛନ୍ତି ସମସ୍ତ ମହିଳାକୁ ମିଳିବ ସୁଭଦ୍ରା ଟଙ୍କା। ତ ଯାହାର ବି ଏପର୍ଯ୍ୟନ୍ତ ଟେଷ୍ଟିଂରେ ବି ପଡ଼ିନାହିଁ ଟଙ୍କାଟେ ସେମାନେ ବି କିଛି ଡରିବାର ନାହିଁ, ସେମାନଙ୍କର ବି ବହୁତ ଜଲ୍ଦି ପଡ଼ିବ ପଇସା। ପିଏମ୍ ମୋଦି ଜନତା ମଇଦାନରେ ସୁଭଦ୍ରା ଯୋଜନାର ଗ୍ରାଣ୍ଡ ଲଞ୍ଚ କଲେ। ନିର୍ଦ୍ଧୁମ ବର୍ଷା ଭିତରେ ଓଡ଼ିଶାରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନାକୁ ଉତ୍ସର୍ଗ କଲେ ପିଏମ୍ ମୋଦି, ଯାହା ଅଧୀନରେ ମହିଳାମାନଙ୍କ ଆକାଉଣ୍ଟ ଆଜି ପ୍ରଥମ କିସ୍ତି 5,000 ଟଙ୍କା ଆସିବ। ମଞ୍ଚରେ ମହିଳାଙ୍କୁ 50,000ର ଚେକ୍ ପ୍ରଦାନ କରିଛନ୍ତି। ଏହି ସୁଭଦ୍ରା ଯୋଜନା ପଇସା ଯେଉଁଟାକି ବର୍ଷକୁ 10,000 ଲେଖାଏଁ ଦିଆଯିବ ଆଉ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି ତ ଆବେଦନ କରିବାର ବି ଡରନ୍ତୁ ନାହିଁ, କାହିଁକି ନା 2025 ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଆବେଦନକାରୀ ଜାରି ରହିବ। 15 ତାରିଖରୁ ସିଆଡ଼େ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ପାଖରେ ଆସିଗଲା 5,000 ଟଙ୍କା। ଆପଣଙ୍କ ପାଖରେ ଆକାଉଣ୍ଟରେ ପଇସା ପଡ଼ିଛି ନା ନାହିଁ ଜାଣିନାହାନ୍ତି ତ ଚାହିଁଲେ ଆପଣ ଆପଣଙ୍କ ବ୍ୟାଙ୍କକୁ ଯାଇକରି ଚେକ୍ କରିକରି ଜାଣିପାରିବେ। ତ ଏହି ଭିଡ଼ିଓରେ ତ ଏତିକି ଜାଣିବା। ମୋ ଭିଡ଼ିଓକୁ ଦେଖିବା ପାଇଁ ଥ୍ୟାଙ୍କ ୟୁ। ଏଣ୍ଡ ମୋ ଚ୍ୟାନେଲରେ ନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ସେୟାର କରିଦିଅ।